ଥରେ ଖାସ ଦୋସ୍ତାନି ବର୍ଥଡେ ଆଇଗି ଏନେ ଗିଫ୍ଟ ଆପ ପଢେ ପଇସା ନି ମଳେ ଗି ପାପା ବକର ଦେନେ ବର୍ଥଡେ ୱିଶ୍ ବି କେମ କରି ହାପି ବର୍ଥଡେ ଭାଇ ଓ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭାଇ ବୁଝି ଆପ ଦୋସ୍ତା ନ ମାରୋ ଜଲ୍ଦି ରାତି କେ ପ୍ଲାନ ବା ଆରେ ଆପ ତ ନାଲା କରେ ଚପଲ ଲିଆ ହଲ ମାର କପିନ ଆପ ନି ଆଜି ଆପଣ କୋ ନାଲା ଦେ ଦୋସ୍ତ ଦେ ନେଲେ ଭୁଲି ଗଲ କ ନାଲା ଚଡ ରହା ହଲ ତରେ ଦେ ମାର ଦୋସ୍ତାନି ବଡା ସେ ମସ୍ତ ଏକ ଜୋଡି ଚମ୍ପଲ ଆବେ ଦେ ଛେ ଆବେ ଆରେ ବୁ ହା ଆରେ ଖାଇ ଦେ ମସ୍ତ ଖାଲି ଦିସ କି ଖାଲି ଆ ପେକ କର ଦେ ଇ ହୋରେ